ଆଜିର ଏହି ଭିଡିଓରେ ଆମେ ଦେଖିବା ବୈଦିକ ଗଣିତର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିନକୁଲମ। ପ୍ରଥମେ ଆମେ ଜାଣିବା ଏହି ବିନକୁଲମର ଅର୍ଥ କ'ଣ। ବିନକୁଲମ କହିଲେ ଗଣିତର ସରଳତା ପାଇଁ ନକୁଳ ଅଙ୍କ ପରିବର୍ତ୍ତେ ବିନକୁଳ ଅଙ୍କର ବ୍ୟବହାର ପ୍ରଣାଳୀ ହେଉଛି ବିନକୁଲମ। ତାହେଲେ ଏହି ବିନକୁଳ ଅଙ୍କ ଆଉ ନକୁଳ ଅଙ୍କ କ'ଣ? ବିନକୁଳ ଅଙ୍କ ଗୁଡ଼ିକ ହେଲା 0, 1, 2, 3 ଏବଂ 4, ଏବଂ ନକୁଳ ଅଙ୍କ ଗୁଡ଼ିକ ହେଲା 6, 7, 8 ଏବଂ 9। ତାହେଲେ 5 ଉଭୟ ନକୁଳ ଏବଂ ବିନକୁଳ ଅଙ୍କ ହୋଇପାରିବ। କୌଣସି ସଂଖ୍ୟାକୁ ବିନକୁଲମରେ ଲେଖିବାର ସୋପାନ ଗୁଡ଼ିକ ଏହିପରି। ପ୍ରଥମ ସୋପାନ ହେଉଛି ଯେଉଁ ସଂଖ୍ୟାରେ 5 କିମ୍ବା 5 ଠାରୁ ବଡ଼ ଅଙ୍କ ଥାଏ ସେହି ଅଙ୍କର ପରମ ମିତ୍ର ଲେଖାଯାଏ। ଦ୍ୱିତୀୟ ସୋପାନ ହେଉଛି ପରମ ମିତ୍ର ଲେଖାଯାଇଥିବା ସଂଖ୍ୟା ଉପରେ ଏକ ବାର ବା ରେଖାଙ୍କ ଚିହ୍ନ ଦିଆଯାଏ। ତୃତୀୟ ସୋପାନ ହେଉଛି ରେଖାଙ୍କ ଦିଆଯାଇଥିବା ସଂଖ୍ୟାର ବାମ ପଡ଼ୋଶୀ ଅଙ୍କରେ 1 ଯୋଗ କରିଦିଆଯାଏ। ଆସ ଦେଖିବା କେତୋଟି ଉଦାହରଣ। ମନେକର ଗୋଟିଏ ସଂଖ୍ୟା ହେଉଛି 12। ଏହି ସଂଖ୍ୟାରେ 5 କିମ୍ବା 5 ଠାରୁ କୌଣସି ବଡ଼ ଅଙ୍କ ନଥିବାରୁ ଏହାକୁ ଯଦି ଆମେ ବିନକୁଲମରେ ଲେଖିବା ତାହେଲେ ସେହି 12 ହିଁ ହେବ। ଅନ୍ୟ ଏକ ସଂଖ୍ୟାର ଉଦାହରଣ ନେବା। ମନେକର ସଂଖ୍ୟାଟି ହେଲା 16। 16ରେ 5 ଠାରୁ ବଡ଼ ଅଙ୍କ ହେଉଛି 6। ତାହେଲେ ଆମକୁ ପ୍ରଥମେ 6ର ପରମ ମିତ୍ର ଲେଖିବାକୁ ପଡ଼ିବ 4, ଏବଂ ଏହା ଉପରେ ରେଖାଙ୍କ ବା ବାର ଚିହ୍ନ ଦିଆଗଲା। ଦ୍ୱିତୀୟ ସୋପାନ ହେଉଛି ଏହାର ବାମ ପଡ଼ୋଶୀ ଅଙ୍କ ଅର୍ଥାତ 6ର ବାମ ପଡ଼ୋଶୀ ଅଙ୍କ 1, 1ରେ 1 ଯୋଗ କରିଦିଆଗଲା, ଏହା ହେଲା 2। ସେହିଭଳି ଅନ୍ୟ ଏକ ସଂଖ୍ୟା ହେଲା 76। 76ରେ ଉଭୟ ଅଙ୍କ ଗୁଡ଼ିକ 5 ଠାରୁ ବଡ଼ ଅଛନ୍ତି। ତାହେଲେ ଯଦି ଏହାକୁ ଆମେ ବିନକୁଲମରେ ଲେଖିବା ପ୍ରଥମେ 6ର ପରମ ମିତ୍ର ଲେଖାଗଲା 4, ଏହା ଉପରେ ରେଖାଙ୍କ ଚିହ୍ନ ଦିଆଗଲା। 6ର ବାମ ପଡ଼ୋଶୀ ଅଙ୍କ ହେଉଛି 7। 7ରେ 1 ଯୋଗ କରିଦିଆଗଲା, 7ରେ 1 ଯୋଗ କରିଦିଆଗଲେ ଏହା ହେଲା 8। 8 5 ଠାରୁ ବଡ଼ ହୋଇଥିବାରୁ ଏହାର ପରମ ମିତ୍ର ଲେଖାଗଲା 2, ଏବଂ ଏହା ଉପରେ ରେଖାଙ୍କ ଚିହ୍ନ ଦିଆଗଲା। ଏବଂ 7ର ଯେହେତୁ ପରମ ମିତ୍ର ଲେଖାଯାଇଛି 1 ଯୋଗ କରି, ତାହାର ବାମ ପଡ଼ୋଶୀ ଅଙ୍କ ହେଉଛି 0, ଏବଂ ଏହି 0ରେ 1 ଯୋଗ କରାଗଲା, ଏହା ହେଲା 1। ଅନ୍ୟ ଏକ ସଂଖ୍ୟା ହେଲା 2, 7, 6, 4। ଯଦି ଏହାକୁ ଆମେ ବିନକୁଲମରେ ଲେଖିବା ପ୍ରଥମେ ଏକକ ଘରେ ଅଛି 4, ଏହା 5 ଠାରୁ ଛୋଟ ହୋଇଥିବାରୁ ଏହାକୁ ସେହିଭଳି ଭାବେ ଲେଖି ଦିଆଗଲା। ଏହାପରେ ଅଛି 6। 6 5 ଠାରୁ ବଡ଼ ହୋଇଥିବାରୁ ଏହାର ପରମ ମିତ୍ର ଲେଖାଗଲା 4, ଏବଂ ଏହା ଉପରେ ରେଖାଙ୍କ ଚିହ୍ନ ଦିଆଗଲା। 6ର ବାମ ପଡ଼ୋଶୀ ଅଙ୍କ 7ରେ 1 ଯୋଗ କରିଦିଆଗଲା, ଏହା ହେଲା 8। 8ର ପରମ ମିତ୍ର ଲେଖାଗଲା 2, ଏବଂ 2 ଉପରେ ରେଖାଙ୍କ ଚିହ୍ନ ଦିଆଗଲା, ଏବଂ 7ର ବାମ ପଡ଼ୋଶୀ ଅଙ୍କ 2ରେ 1 ଯୋଗ କରି 3 ଲେଖାଗଲା। ଅନ୍ୟ ଏକ ସଂଖ୍ୟା ହେଉଛି 7, 0, 6, 8, 2, 4। ଯଦି ଏହାକୁ ଆମେ ବିନିକୁଲମରେ ଲେଖିବା ତାହେଲେ ଏହା ହେବ ଏହିଭଳି। ପ୍ରଥମେ 4 5 ଠାରୁ ଛୋଟ ଥିବାରୁ 4କୁ 4 ହିସାବରେ ଲେଖି ଦିଆଗଲା। ତାପରେ 2, ଏହା ମଧ୍ୟ 5 ଠାରୁ ଛୋଟ ଅଛି, ତେଣୁ 2 ମଧ୍ୟ ସେହିଭଳି ରହିବ। ଏହାପରେ ଅଛି 8। 8 5 ଠାରୁ ବଡ଼ ଥିବାରୁ ଏହାର ପରମ ମିତ୍ର ଲେଖାଗଲା 2, ଏବଂ 2 ଉପରେ ବାର ବା ରେଖାଙ୍କ ଚିହ୍ନ ଦିଆଗଲା, ଏବଂ ଏହାର ବାମ ପଡ଼ୋଶୀ ଅଙ୍କ 6ରେ 1 ଯୋଗ କରିଦିଆଗଲା, ଏହା ହେଲା 7। 7 ଯେହେତୁ 5ରୁ ବଡ଼ ଅଛି, ଏହାର ପରମ ମିତ୍ର ଲେଖି ଦିଆଗଲା 3, ଏବଂ ଏହା ଉପରେ ରେଖାଙ୍କ ଚିହ୍ନ ଦିଆଗଲା। ଏବଂ 6ର ବାମ ପଡ଼ୋଶୀ ଅଙ୍କ ଅଛି 0। 0ରେ 1 ଯୋଗ କରାଗଲେ ଏହା ହେଲା 1। 1 5 ଠାରୁ ଛୋଟ ହୋଇଥିବାରୁ ଏହାର ପରମ ମିତ୍ର ଲେଖାଗଲା ନାହିଁ। ଏହାପରେ ଅଛି 7। 7ର ଯେହେତୁ 5 ଠାରୁ ବଡ଼, ଏହାର ପରମ ମିତ୍ର ଲେଖି ଦିଆଗଲା 3, ଏବଂ ଏହା ଉପରେ ରେଖାଙ୍କ ଚିହ୍ନ ଦିଆଗଲା। ଯେହେତୁ ଆମେ 7ର ପରମ ମିତ୍ର ଲେଖିଛେ, ଏହାର ବାମ ପଡ଼ୋଶୀ ଅଙ୍କରେ ଅଛି 0, ଏଥିରେ 1 ଯୋଗ କରିଦିଆଗଲା, 0ରେ 1 ଯୋଗ କଲା, ଏହା ହେଲା 1। ଏହା ହେଲା କୌଣସି ସଂଖ୍ୟାକୁ ବିନିକୁଲମରେ ଲେଖିବା ପ୍ରଣାଳୀ।